ହେଲା ତ ଯଦି ପିଇଦେଲେ ବୁଢା ବୁଢୀ ହେଲେଣି କାମ ଧନ୍ଦା କରୁଛନ୍ତି ପିଇଦେଲେ ତମେ ଇଆ ବୋଲି ତାଙ୍କୁ ବାଡ଼ି କଣ କଲଣି ଦେଖିଲ ଅବସ୍ଥା କଣ ହେଲାଣି ଝାଳ ନାଳ ହେଇ ଓ ମୋ ଧନ ତମେ ପଶ ହେବି ମୁଁ ପଚାରୁଛି ବାପା ତମେ କଣ କ୍ଷୀର ପିଇଛ କହୁନ ମୁଁ କିଛି କହିବିନି କୁହ ବାପା କହୁ ତୁ କହିଲୁ ବାପା କଣ କ୍ଷୀର ପିଇଛନ୍ତି ଆରେ ମୁଁ କିଛି କହିବିନି କୁହ ତମେ ବୁଢାବୁଢୀ ହେଲଣି କାମ ଧନ୍ଦା କରୁଛ ମୁଁ କଣ ତମକୁ ବାଡଉଛି ବାପା କୁହ ମୁଁ ପଚାରୁଛି କୁହ ଆରେ କୁହ ମୁଁ ପଚାରୁଛି କାହିଁକି ପିଇଲ